ହାଏ, ନମସ୍କାର। ମୁଁ ସଞ୍ଜୁ ପୁଣି ଥରେ। ଆଉ ଆକ୍ଚୁଆଲି ଘଟଣା କ'ଣ, କ୍ୟାମେରାମ୍ୟାନ୍ ଆମର ଟିକେ ବ୍ୟସ୍ତ ଅଛନ୍ତି ଆଉ ସେଥିପାଇଁ ନିଜେ ସବୁ କିଛି କରିବାକୁ ପଡ଼ୁଛି। ଲେଟ୍ ହେଉଛି ଭିଡ଼ିଓ ଆସିବା ପାଇଁ। ଆଜିକାଲି ବହୁତ କିଛି ଘଟିଗଲାଣି। ସ୍କୁଲ ଟେନସନ୍ ଗଲା ମାସେ ହେଲା, ଏବେ ସବୁ ଟେନସନ୍ ହେଲାଣି। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ମାରିଦେଉଛି ସ୍ୱାମୀକି, ସ୍ତ୍ରୀ ପାଇଁ ବର୍ବାଦ ହେଇଗଲେଣି ସ୍ୱାମୀ। କେତେ କ'ଣ ସବୁ ଘଟିଯାଉଛି ଇଣ୍ଡିଆର। ଶଳା ପେଟ୍ରୋଲ ରେଟ୍ ଆସିକି 103 ଟଙ୍କା ହେଲାଣି, ଏତେ ଟେନସନ୍ ନାହିଁ। ଏ ସ୍ତ୍ରୀ ଘଟଣା ସବୁ ଶୁଣିକି ବହୁତ ଟେନସନ୍। ଚାଲନ୍ତୁ, ଆଜି ଗୋଟେ ଦେଖିବା ସ୍ତ୍ରୀ ଉପରେ ନେଇକି, ସ୍ୱାମୀ ସ୍ତ୍ରୀ ଉପରେ ନେଇକି ପାରିବାରିକ। ଖାଲି ମ୍ୟାରେଜ ହେଇଛି ମୋ ସହିତ ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି। ମୁଁ କେମିତି ତା ସହିତ ଲାଇଫ୍ କାଟିବି? ମୋତେ ଗୋଟେ କଥା କୁହ, ଇଏ ବ୍ୟକ୍ତି ଜଣ କହୁଛନ୍ତି ମୁଁ ବାହା ହେଇଛି, ଆଉ ବାହା ହେଉଥିଲୁ କାହିଁକି? ଆଉ ସେ କ'ଣ କହୁଛି? କହୁଛି ତା ସ୍ୱାମୀ ଆଉ ତା ବୟଫ୍ରେଣ୍ଡ ନାଁରେ ଟାଟୁ କରିଛି। ହେ ଭଗବାନ, ତମେ ଅଛ ତ? ଏସବୁ କ'ଣ ଘଟି ଯାଉଛି? ଆଉ ଚଳି ହେବନି। ଖାଲି ମ୍ୟାରେଜ ହେଇଛି ମୋ ସହିତ ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି। ମୁଁ କେମିତି ତା ସହିତ ଲାଇଫ୍ କାଟିବି? ସାର୍ କହୁଛନ୍ତି ଯେ ମୋର ମ୍ୟାରେଜ୍ ହେଇଛି ଖାଲି ତା ସହିତ, କିନ୍ତୁ ଆଉ ସବୁ ସେ ତା ବୟଫ୍ରେଣ୍ଡ ସହିତ କରୁଛି। ତାର କେଉଁଠି ତାର ତା ବୟଫ୍ରେଣ୍ଡ ନାଁରେ ଟାଟୁ କରୁଛି। ଆରେ ଗୋଟେ କଥା ଶୁଣ, ତୁ ମ୍ୟାରେଜ୍ କରିକି ତାପରେ କଲୁନୁ, ତୁ ତାଜମହଲ ତିଆରି କରିଦେଲୁନୁ ତା ନାଁରେ। ତୁ ଖାଲି କ'ଣ ମ୍ୟାରେଜ୍ କରିଦେଲୁ? ଖାଲି ତାଜମହଲ ତିଆରି କରିଥାନ୍ତୁ, ତାପରେ ତୋ ସ୍ତ୍ରୀ ଖୁସି ହେଇଥାନ୍ତା। ଆଉ ମାନିବାକୁ ପଡ଼ିବ ସେ ଝିଅକୁ। ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ମାନିବାକୁ ପଡ଼ିବ ସେ ଝିଅକୁ। ସିଏ କହୁଛି ଯେ ମୋ ବାହା ହେଇଛି ଗୋଟେ ବର୍ଷ ଭିତରେ ସେ କିଛି ପ୍ରୋବ୍ଲେମ୍ ହେଲାନି, ସିଏ ଏବେ କାହିଁ ପ୍ରୋବ୍ଲେମ୍ ହେଲା? ଏବେ କାହିଁ ସିଏ କହିଲେ? ବର୍ଷା ଆଗରୁ କ'ଣ କରୁଥିଲେ? ମୋ ଭାଇ, ସତ କଥା କହୁଛି, ଆଉ କେତେ ଦିନ ଗଲେ ସେ ଗୋଟେ ଇଟା ବାଲି ଆଣି ଘର କରିଦେଇଥାନ୍ତା ସେଇ ଜାଗାରେ ଯେଉଁଠି ଟାଟୁ କରିଛି ଦେଖିକି। ଭାଇ, ବୋଉ, ତୁ ଗୋଟେ କାମ କର, ମୋତେ ଗୋଟେ ଶିରାରେ ଢାଙ୍କିଦେ, ମୁଁ ଅଣ୍ଡା ଦେବି ପଛେ, କିନ୍ତୁ କେଉଁ ଝିଅକୁ ବାହା ହେବିନି। ଆଉ ଯଦି ବି ତୁ ବାହାଘର କରିବୁ ବୋଉ, ଆଉ ଦୟାକରି ସେ ଝିଅର ଟାଟୁ ଦେଖିବୁ ଅଛି କି ନାହିଁ। ଶଳା କି ଟେନସନ୍ ଆଜିକାଲି ହେଲାଣି, ମରିଯିବ। ବୟଫ୍ରେଣ୍ଡ ସହ ମିଶି ଏକ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ମୋହିତଙ୍କୁ ପଠାଇଥିଲେ ଏବଂ ଏହି ଭିଡ଼ିଓକୁ ଭାଇରାଲ କରିବା ପାଇଁ ସ୍ୱାମୀଙ୍କୁ ଧମକ ଚମକ ଦେଉଥିବା ବି ଅଭିଯୋଗ ହୋଇଛି। ଏପରିକି ବୟଫ୍ରେଣ୍ଡଙ୍କ ନାଁରେ ଟ୍ୟାଟୁ ମଧ୍ୟ କରିଛନ୍ତି ମୋନାଲିସା। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି ମୋହିତ। ମୋତେ ତ ଲାଗୁଛି ମାନେ ଆଗରୁ ଝିଅ ପୁଅର କୁଣ୍ଡୁଳି ମିଶୁଥିଲା, ଯୋଉ କୁଣ୍ଡଳୀ କି ଜାତକ ମିଶୁଥିଲା, ଏବେ ଲାଗୁଛି ସେ ଝିଅର ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ବେସିକାଲି ତାକୁ ଦେଖିବାକୁ ପଡ଼ିବ। ଆଗରୁ ଲୋକ ଭାବୁଥିଲେ, ମାନେ ଆଗରୁ ଝିଅମାନେ ସ୍ତ୍ରୀମାନେ ମିଶିକି ମଦ ଦୋକାନୀ ଭାଙ୍ଗୁଥିଲେ, କାହିଁକିନା ମଦ ପିଇକି ଆମ ସ୍ୱାମୀ ଆମକୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି। ଏବେ ଲାଗୁଛି ଟାଟୁ ଦୋକାନ ଉପରେ ବି ଅତ୍ୟାଚାର ହେବ। ଦୟାକରି ଟାଟୁ ଦୋକାନ ଯିଏ ଦେଇଛ ଭାଇ, ଦେଖିକିରି। କହୁଛି ସତ ମୋହିତ ନା ସୋନାଲି? ମତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାକୁ ଶେଷ କରିଦେବି। ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଭାଇ, ମୋତେ ଗୋଟେ କଥା କହିଲ, ସିଏ ତୁମକୁ ମାରିବା ପାଇଁ ଧମକ ଦେଉଛି, ମାନେ ତମେ ତାକୁ ଭଲ ପାଉଥିଲ ନା ତାଙ୍କ ଘର ଲୋକ ତୁମକୁ ଭଲ ପାଉଥିଲେ? ତମେ ନିଜେ ଭଲ ପାଇଲ ଫେସବୁକ୍ରୁ, ନିଜେ ତାକୁ ବାହା ହେଲ, ପୁଣି ସିଏ କେମିତି ତୁମକୁ ମାରିବା ପାଇଁ ଧମକ ଦେଉଛି? ତୁ ଯଦି ତୋ ବାପା ପାଖରୁ 5 ଲକ୍ଷ ଟଙ୍କା ଯଦି ନ ଆଣିବୁ, ତ ଘରେ ମୁଁ ତତେ ରଖିବା ପାଇଁ ଦେବିନି, ତତେ ସୁଇସାଇଡ୍ ଆଟେମ୍ପ୍ଟ କରେଇବି, ସୁଇସାଇଡ୍ କରିବୁ ତୁ। ଆଉ ତମେ ଭଉଣୀ କ'ଣ କହିଲ? ପଇସା ପାଇଁ ସିଏ ମୋର ଏଇଭଳିଆ କରୁଛି। ଆରେ ବାବୁ, ସିଏ ପଇସା ପାଇଁ କ'ଣ ତୁମକୁ ଭଲ ପାଇଥିଲା? ତମେ ଏମିତି ନା ତା ହାତ ହାତ ଉପରେ ତମ ହାତ ମିଶାଇ ଦେଲ। ଏତେ ଭଲ ପାଇବା ସତରେ? ଇରେ ନାରଣ, ଟୁକି ପ୍ରେମ ବର୍ବାଦୀର କାରଣ କାରଣ। ବିବାହର ମାତ୍ର କେଇ ମାସ ପରେ କାହିଁକି ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଉଭୟଙ୍କ ବ୍ୟକ୍ତିଗତ ଜୀବନ? ମୋତେ ତ ଲାଗୁଛି ଏ କେସ୍ ଦାଣ୍ଡରେ ପଡ଼ିକି ହାଟରେ ପଡ଼ିବା କଥା ନୁହେଁ। ଯେଉଁ ବ୍ୟାନର ଲାଗେନି ବଡ଼ ବଡ଼ ବିଲ୍ଡିଂ ଉପରେ ହିରୋ ହିରୋଇନଙ୍କ ଫଟୋ, ସେଇଠି ଲଗେଇଦେବା କଥା ଏଙ୍କର ଲଭ୍ ଷ୍ଟୋରି। ଫେସବୁକ୍ରେ ପ୍ରେମ, ଫେସବୁକ୍ରେ ବାହାଘର, ୟା ପରେ ଛୁଆ ବି କରିଦିଅ ଫେସବୁକ୍ର। ଧନ୍ୟ ସେ ବାପା ମାଆଙ୍କୁ, ଧନ୍ୟ ସେ ଫେସବୁକ୍ ବାଲାକୁ। ଫେସବୁକ୍ରୁ ପ୍ରେମ ହେଇଯାଉଛି। ଆଗରୁ ଗୋଟେ ମୁଁ ଦେଖିଛି ପ୍ରେମ ଥିଲା। ମୋର ବହୁତ ଭାଇମାନେ ଅଛନ୍ତି, ପ୍ରେମ କରୁଥିଲେ, ମାନେ ମୁଁ ଦୀର୍ଘ 6 ବର୍ଷ ତଳର କଥା କହୁଛି। ପ୍ରେମ ଗୋଟେ ଏମିତି ଜିନିଷ ଥିଲା, ଯେଉଁଠି ମାନେ ଶିବରାତ୍ରି ଦିନ ଝିଅ ଉପାସ କରିଥିବ, ଫୋନ୍ରେ କହିବ, "ଧନ, ତମେ ଆମ ରାସ୍ତା ଉପରକୁ ଆସ କି ଆମ ଟ୍ରାଫିକ୍ କତିକି ଆସ, ମୁଁ ତମ ମୁହଁ ଦେଖିଲେ ଖାଇପାରିବିନି। ସତ କହୁଛି, ତମ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଖାଇବିନି।" କିନ୍ତୁ ଆଜିକାଲିକା ପ୍ରେମ, "ଧନ, କେଉଁଠି ଅଛୁ? ଆବେ ଜଲ୍ଦି, ଆସିଲା ବେଳେ ଏଟା ନେଇକି ଆସିବୁ। ତୁ ଖାଲି ଆ, ମୁହଁ ଦେଖେଇ ଦେଇକି ପଳା। ମୁହଁ ନେଇ ଆ, ଘରେ ପଶିଯିବୁ, ପଶିଯାଇକି ମୁଁ କବାଟ ଖୋଲିଥିବି, ଯାହା କରିବା କଥା କରିଦେବୁ, କରିଦେଇକି ପଳା। ଖାଇଲି କେତେ ନ ଖାଇଲି କେତେ, ଏଟା ମୁଁ ବୁଝିବି ନା?" ଆଜିକାଲି ପ୍ରେମ ଏଇଆ। ଆଜିକାଲିର ପ୍ରେମ ଓୟୋ ରୁମ୍ ହେଇଯାଉଛି ପ୍ରେମ ଏଠି। 2 ଦିନର ଚାଟିଂ, 3 ଦିନର ଭଲ ପାଇବା, 4 ଦିନର ଓୟୋ ବୁକ୍, 5 ଦିନର get out. That is called love. ଇ ଆ ଲଭ୍ ନା ମୋତେ ଛି ଶଳା। ଆଜିକାଲି ଦେଖ, ତେଲ ହୁ ହୁ କିରି ପଡ଼ୁଛି, ପେଟ୍ରୋଲ 103 ଟଙ୍କା, ଡିଜେଲ 100 ଟଙ୍କା, କିନ୍ତୁ ଲୋକଙ୍କର ସେ ଟେନସନ୍ ନାହିଁ। ଲୋକଙ୍କର ଏଠି ଟେନସନ୍, ମୋତେ ସିଏ ମାରିଦେବା ପାଇଁ କହୁଛି, ମୋତେ ସିଏ ଟାଟୁ କରିଦେଲା ତା ବୟଫ୍ରେଣ୍ଡ ନାର ଗୁପ୍ତ ଅଙ୍ଗ କୋଉଠି। ୟା ପରେ ଦେଖ, ହେଠି ସେ ଶିଡ଼ା ପକେଇ କୁକୁଡ଼ା ଢାଙ୍କିବ, ଅଣ୍ଡା ଖାଇବ ଗୋଟେ ଗୋଟେ। ଧନ୍ୟ ତମ ଜୀବନ, ଧନ୍ୟରେ ଭାଇ ସରକାର। ଏଇ ସବୁ କେସ୍ ପାଇଁ ଏମାନେ ଘଟିଛନ୍ତି। ଏଇ କିଛି ଦିନ ହବ ଆମର ରାମ ବାବାଙ୍କର ରାଇଟ୍ ହ୍ୟାଣ୍ଡ ଶିଳ୍ପା ସେଠୀ, ତାଙ୍କ ସ୍ୱାମୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ସିଧାସଳଖ ଭାବରେ ମୁମ୍ବାଇରେ ଗିରଫ କରାଯାଇଛି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ କଣ ପାଇଁ ଗିରଫ କରାଯାଇଛି। ଅଶ୍ଳୀଳ ଭିଡିଓ ତିଆରି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଉଥିବାର କଥା ସାମ୍ନାକୁ ଆସି କୁନ୍ଦ୍ରା ସାର୍, ମୁଁ ଭାବିଥିଲି ଶଳା ବହୁତ କୋଟିପତି ଶିଳ୍ପପତିଟେ, ଦେଖିଲା ବେଳକୁ ଶଳା ଛୁଞ୍ଚୁତୁରା ବାହାରିଲା। ଶଳାଟି ସେକ୍ସ ଫିଲ୍ମ ବନେଇକି ଭାରତରୁ ଅନ୍ୟ ଦେଶକୁ ପଠଉଛି। ଏଇଟା ତାହେଲେ ତା ପଇସା। କିଏ କୁହନ୍ତି, ବାପା ମାଆଙ୍କର ଇଚ୍ଛାରେ ମୁଁ ଆଜି ଏତିକି ବାଟ ପହଞ୍ଚି। ଶଳା ତୁମ ସ୍ତ୍ରୀ ଇଏର ଆସିକି କେଉଁଠି ସିଏ ପହଞ୍ଚିଲ? ଘରେ ଏତେ ସୁନ୍ଦର ସ୍ତ୍ରୀଟେ ଅଛି, ତାକୁ ନେଇ କଲୁନୁ? ତମ ଘରକୁ କାହାକୁ ଆଉ ପଠେଇମିନି, ବିଶ୍ୱାସ ଉଠିଗଲାଣି। ମୁଁ ନିଜେ ପଶିମି ୟା ପରେ। ଏତେ ଭଲ ପାଇବା। ସେଟା ମୋର ନୁହେଁ ସାର୍, ସେଟା ମୋର ନୁହେଁ, ଫାଷ୍ଟ କଥା। କହୁଛନ୍ତି କି ବେବି ମୋର ନୁହଁ। ଯଦି ନୁହଁ, ମୁଁ କହିବି ଆପଣ ତଦନ୍ତ କରନ୍ତୁ। ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ। କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି, କିଏ ବି ଏକା ହେବାକୁ ଚାହିଁବନି। ଭାଇ, ତୁ ଦେଖେ, ତୁ ଯଦି ସବୁ ଜାଣିଥିଲୁ, ତାହେଲେ ସେଇଟା ଆଗରୁ ତୁ ସଲ୍ଭ କଲୁନୁ, ବର୍ଷେ ପରେ ସଲ୍ଭ କଲୁ କେମିତି? ତୁ କ'ଣ ଅନ୍ଧାରରେ ରହୁଥିଲୁ ତମ ଘରେ? ଦେଖିପାଇଲୁନୁ ତା କେଉଁଠି ଟାଟୁ ହେଇଛି ବୋଲି? ଆଜି ବୋଧେ ଆଲୁଅ ଆଇଲା, କରୋନା ଗଲା ପରେ ବୋଧେ ଘରକୁ କରେଣ୍ଟ ଆସୁଛି। ତମ ଘରକୁ ସେ କରେଣ୍ଟ ବାଲା ଯାଉନି ନା? କାହିଁକି ଏମିତି ହଉଛ ରେ? ଫେସବୁକ୍ରେ ପ୍ରେମ କଲ, ଘର ପ୍ରସ୍ତାବରେ ବାହା ହେଲ, ତାପରେ ବର୍ଷେ ଯାକ ରହିଲା ପରେ ବି ବର୍ଷ ପରେ ତମର ଏଇସବୁ ବାହାରିଲା। କାହାକୁ କହିମି ରେ ଭାଇ? ଆଜିକାଲି ଯେଉଁ ପ୍ରେମ, ବର୍ତ୍ତମାନ ଆମର ଓଡ଼ିଶାରେ ଏତେ ହଟ୍ ନ୍ୟୁଜ୍ ବାହାରିଲାଣି। ସ୍ତ୍ରୀ ମାରିଦେଲା ସ୍ୱାମୀକି, ସ୍ତ୍ରୀ ଗୁପ୍ତ ଅଙ୍ଗରେ ଟାଟୁ ବନେଇଛି ତା ପୁରୁଷ ବନ୍ଧୁ, ରାଜକୁନ୍ଦରା ସାହାରେ ବାହାରକୁ ସେକ୍ସ ଫିଲ୍ମ ବେପାର କରୁଛନ୍ତି। ଏଇସବୁ ଦେଖିବାର ଥିଲା ଆମ ଭାରତରେ। ତ ଗାଇଜ୍, ଲାଷ୍ଟକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗୋଟିଏ ଏମିତି ସାଥୀ ବାଛ ଯିଏ ତୁମ ପଇସାକୁ ନିଏ, ତୁମ ଦୁଃଖ ସୁଖରେ ସବୁବେଳେ ସାଥ ଦେଉଥିବ। ତୁମେ କେତେ ବି କଷ୍ଟ ଦୁଃଖରେ ରୁହ ପଛେ, ସେ ତୁମକୁ ସପୋର୍ଟ କରୁଥିବ, ତୁମ ଫ୍ୟାମିଲିକି ଭଲ ପାଉଥିବ, ସବୁ କିଛି କାମରେ ସେ ତୁମ ହାତ ଦେଉଥିବ, ତୁମ ହାତକୁ କେବେ ବି ଛାଡ଼ୁନଥିବ, ସେଇଭଳିଆ ଗୋଟେ ସାଥୀ ବାଛ। ଆଉ ଏମିତିଆ ସାଥୀ ବାଛନି ଯେ ଆଜି ଭଲ ପାଇବୁ, କାଲି ଓୟୋ ବୁକ୍ କରିକି ପଳେଇବା, କାଲି ପୁରୀ ପଳେଇବା। ସେମିତିଆ ଭାଇ ସାଥୀ ବାଛନି। ସେଟା 3 ଦିନିଆ ଭଲ ପାଇବା, ଆଜି ଆସ କାଲି ଯାଅ। ତ ସୋ ଏତିକି ରିକ୍ୱେଷ୍ଟ ସବୁ ଭାଇ ଭଉଣୀମାନଙ୍କୁ, ଏଇଭଳିଆ ଗୋଟେ ସାଥୀ ବାଛ ଯେ ତୁମ ଫ୍ୟାମିଲି ଆଉ ତୁମକୁ ସପୋର୍ଟ କରୁଥିବ ପ୍ରତି ମୁହୂର୍ତ୍ତରେ ମରିବା ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସେୟାର କରିବେ। ମୁଁ ଆପଣଙ୍କର ସେ ଗରିବ ପିଲା ମିଷ୍ଟର ସଞ୍ଜୁ, ପୁଣି ଥରେ ଆସିବି। ଜୟ ଜଗନ୍ନାଥ, ଜୟ, ନମସ୍କାର। ଭଲରେ ରୁହ, ସୁଖରେ ରୁହ।